ଗୋଟେ କଥା କହିବି, ତମେ କହିଥିଲ ନା ସନରାଇଜ ସନସେଟ୍ ହବ, ସନରାଇଜ ହବ ସନସେଟ୍ ହବ ସନରାଇଜ ହବ, ବଟ୍ ତମକୁ ଜିଜ୍ଞାସା ମିଳିବନି। ଗୋଟେ କଥା କହିବି, ଜିଜ୍ଞାସା ତ ରଶ୍ମିର, ସେ ତ ରଶ୍ମିର ରହିଲା, ସେଇ ଯୋଉ ଡାଇମଣ୍ଡ ନା ସେ ରଶ୍ମିର ହୋଇଥିଲା ଷ୍ଟାର୍ଟିଂରୁ। ଗୋଟେ ଜିନିଷ ମନେ ରଖାବି, ଯେତେ ବି ସନସେଟ୍ ହଉ ଯେତେ ବି ସନରାଇଜ ହେଇଯାଉ, ତମକୁ କ'ଣ କାହାକୁ ବି ଆଉ ଡିଜେ ଏଜେକ୍ସ ଅକ୍ସେ ମହାରଣା ପାଣ୍ଡା ପାଣ୍ଡୁ ଖଡ଼ୁସ ଗଞ୍ଜୁସ କାହାକୁ ମିଳିବନି। ଗୋଟେ ଜିନିଷ ମନେ ରଖ, ଆଉ ନାହିଁ ତମ ଖଡ଼ୁସ ନାହିଁ ଲାଇଫ ଜୀବନରେ, ହେଲା ଖଡ଼ୁସ ଇଜ୍ ଡେଡ୍, ୟୋର ଖଡ଼ୁସ ଇଜ୍ ଡେଡ୍। ମନେ ରଖ, ଯେତେ ସନସେଟ୍ ହଉ ଯେତେ ସନରାଇଜ ହଉ, ଆଉ ତମ କଞ୍ଜୁସ ଖଡ଼ୁସ ନାହିଁ ଦୁନିଆରେ। ମନେ ରଖ, ଗୋଟେ କଥା କହିବି, ଲାଷ୍ଟ ଟାଇମ୍ ମୁଁ ଜାଣିଛି, ମୁଁ ଇଭିନିଂ ଗଲି ତମେ କହିଲ, ମୁଁ ଜାଣିଥିଲି, ମୁଁ ଜାଣିଗଲି, ମୁଁ ଆଜି ଆଜି ମୋ ଲାଷ୍ଟ ଡେ ଜାଣିଗଲି, ଇଭନ୍ ଲିଭିଂ ମି ମୁଁ ରହିପାରିବିନି। ମୁଁ ଭାବିଥିଲି ଭାବିଥିଲି ଆଜି ମୋ ଲାଷ୍ଟ ଡେ, ବଟ୍ ଆଇ ଥଟ୍ କି ରାତିରେ ତମେ କଲ୍ କରିବ ମୋତେ, ତମେ ଖାଲି ଥରେ 9 କଲ୍ କଲ, ଜାଣିବ କି ମୁଁ ଘର ପାଖରେ ଅଛି ନା ନାହିଁ, କାରଣ ରଶ୍ମି ସାହେବ ବାହାରକୁ ଯିବାର ଥିଲା, ମୁଁ ବେଶ କ୍ରିଏଟ୍ ନାଗ ଜାଣିଲ ବାହାରେ ଅଛି, ତ ରଶ୍ମି ଆସିଲା, ରଶ୍ମି ସାହେବ ଗଲା, ତମେ ବାହାରେ ଟିକେ ବୁଲିକି ଆସିଗଲ। ମୁଁ ଆସିକି ମୁଁ ଜାଣିଛି, ମୁଁ ସେବେଠୁ ତ ରୁମ୍ ପାଖରେ ସାଇଡ଼୍ରେ ବସିଛି ଜଗିକି, ଦେଖିଲି ତମେ ଖାଇଲ, ତମେ ରୁମ୍ ବାଲକୋନି ଡୋର୍ ବନ୍ଦ କଲ 11:15 ଆଡ଼ୁ, ଦେନ୍ ତମର ଡିମ୍ ଲାଇଟ୍ ଲଗେଇକି ତମେ ରୁମ୍ରେ ଶୋଇବାକୁ ଗଲ। ଆଇ ଥଟ୍ କି ଆଟଲିଷ୍ଟ ମୁଁ ଥରେ ମିସ୍ କରିବ, ମୋତେ ଥରେ କଲ୍ କରିବ, ଠିକ୍ ଅଛି ଫାଇନ୍ ୟୁ ହେଟ୍ ମି, ବଟ୍ ଆଇ ଥଟ୍ ୟୁ ଡିପ୍ ଡାଉନ୍ ୟୁ ଇଭେନ୍ ଲଭ୍ ମି, ଠିକ୍ ଅଛି ଫାଇନ୍, ଲଭ୍ ପଳେଇଲା ତ ମୋତେ ହେଟ୍ କରୁଛ, ତ ହଉ ଫାଇନ୍ ହେଟ୍ କଲ, ତମେ ଲାଇଫ୍ରେ ଖୁସିରେ ରୁହ, ବହୁତ ପଇସା ଇନକମ୍ କର, ବହୁତ ଇନକମ୍ କର, ବଟ୍ ଗୋଟେ ଜିନିଷ ମନେ ରଖ, ଯେତେ ସନସେଟ୍ ହଉ ଯେତେ ସନରାଇଜ୍ ହଉ, ତମର ତମ ଖାନ୍ଦା ନା ଯେତିକି ପଇସା ଅଛି, ତମେ ଯେତିକି ଇନକମ୍ କରିବ ନା, ସବୁ ଖର୍ଚ୍ଚ କରିଦେଲେ ବି ନା ମତ ଏଜେସ୍କୁ ଦେଖିପାରିବନି। ମନେ ରଖ, ତମ ଖଡ଼ୁସ କଞ୍ଜୁସ ବେବି ଖଡ଼ୁସ କଞ୍ଜୁସକୁ ଆଉ କେବେ ଦେଖିପାରିବନି। ମନେ ରଖ, ମୁଁ ଯାଉଛି ଜିଜ୍ଞାସା, ମୁଁ ଯାଉଛି, ମୁଁ ସବୁଦିନ ପାଇଁ ଯାଉଛି, ଆଉ କେବେ ଆସିବିନି। ମୁଁ କହିଥିଲା ଯେ ପଳେଇବି, ତମେ କହିଲ ପଳା, ମୁଁ ସତରେ ପଳଉଛି, ଆଉ କେବେ ଆସିବିନି ଜୀବନରେ, ମୋତେ କେବେ ଦେଖିବନି ତମେ। ମନେ ରଖ, ଜୀବନ ସାରା ମୋତେ କେବେ ତମେ ଦେଖିବନି। ମୁଁ ଫଟୋ ଦେଖୁଥିବ ହେଲା, ମୁଁ ଫଟୋ ଦେଖୁଥିବ, କହୁନ ବି ଏ ଷ୍ଟାର, ମୁଁ ଷ୍ଟାର ହିଁ ହେଉଛି, ଉପରୁ ଯାଇକି ଷ୍ଟାର ହେଇଯିବି ହେଲା, ଫଟୋ ଦେଖୁଥିବ, ଆଉ କେବେ ମୋତେ ଦେଖିପାରିବନି, ମୁଁ ଭଏସ୍ ଶୁଣିପାରିବନି, ମନେ ରଖ ହେଲା, ଯାହା ମୋର ଭିଡ଼ିଓ ଅଛି ମୋର କଲ୍ ରେକର୍ଡ଼ ସେତିକି ଶୁଣୁଥିବ, ଆଉ କେବେ ମୋ ଭଏସ୍ ଶୁଣିପାରିବନି। ମୁଁ ଯାଉଛି, ଆଇ ଲଭ୍ ୟୁ, ବାଏ। This is my last message. I love you. Bye.